ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ସନ୍ଧ୍ୟାବେଳେ ଝିଅ ମ୍ୟାଗି ଦୁଇଟା ଦେଇ କହୁଛି, ବାପା ଭଲ ଜିନିଷଟା ବନେଇଦେଲା। ମୁଁ କହିଲି ଠିକ୍ ଅଛି, ମ୍ୟାଗିରେ ବନେଇବା ବଢ଼ିଆ ଜିନିଷ। ତାପରେ ମୁଁ ନେଇଗଲି ମଟର ଛୁଇଁ, ବନ୍ଧାକୋବି, ପିଆଜ, କଞ୍ଚା ଲଙ୍କା, ବିଲାତି ଆଉ କ୍ୟାପ୍ସିକମ୍। ତାପରେ ନେଇଗଲି ଭେରସୁଙ୍ଗା ପତ୍ର। ତାପରେ ଗୋଟେ ବେଲା ନେଇ ଆସିନି, ତା ଦେଇଦେନି ଅଟା। ଅଟା ଉପରେ ତେଲ ଦେଇଦେନି। ତେଲ ଦେଇ ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେନି। ତାକୁ ଭଲ ଭାବରେ ଚକଟି ଦେନି। ଚକଟି ଦେଇ ତାକୁ ଭଲସେ ଯେମିତି ଅଟା ଯେମିତି ଦଳନ୍ତି ଦଳିଦେନି, ଗୋଲ ଗୋଲ ତାକୁ ଘୋରିକି ରଖିଦେନି। ତାପରେ ଚାଲିଗଲି ଚୁଲି। ଚୁଲି ଲଗେଇକି ତେଲ ଦେଇଦେନି। ତେଲ ତେଲ ପକାଇ ସାରିଲା ପରେ ଯେମିତି ତେଲ ଗରମ ହେଇଗଲା, ତାପରେ ପକାଇଦେନି ଗୋଟା ଜିରା। ଗୋଟା ଜିରା ଫୁଟିଗଲା, ଭଲ ଭାବରେ ଫୁଟିଗଲା ପରେ ପକାଇଦେନି କଞ୍ଚା ଲଙ୍କା। ତାପରେ କଟି ରଖିଥିନି ପିଆଜ, ପିଆଜକୁ ପକାଇଦେନି। ପିଆଜକୁ ପକାଇ ସାରିଲା ପରେ ଟିକେ ଭାଜିଦେନି। ଟିକେ ଭାଜି ହେଇଗଲା ଯେମିତି ପିଆଜ, ତାପରେ ପକାଇଦେଲି କଟା ହେଇଥିବା ବିଲାତି ଆଉ ଟିକେ ହଳଦୀ, ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ। ତାପରେ ଭଲ ଭାବରେ ଭାଜି ହେଇଗଲା ପରେ ଯେତିକ ରଖିଥିନି କାଟିକି କ୍ୟାପ୍ସିକମ୍, ବନ୍ଧାକୋବି, ମଟର ଛୁଇଁ, ତାକୁ ସବୁ ପକାଇଦେଲି। ପକାଇ ଦେଇକିରି ସିଝିଗଲା ପରେ ପକାଇଦେନି ମ୍ୟାଗି। ମ୍ୟାଗି ପକାଇଦେନି, ତାପରେ ଭଲସେ ଭାବରେ ଗୋଳେଇଦେନି। ଗୋଳେଇ ଦେଇ କିଛି ସମୟ ଫୁଟିବାକୁ ଛାଡ଼ିଦେନି। ଫୁଟିବାକୁ ଛାଡ଼ିଦେନି, ତାପରେ ହେଇ ଆସିଲା ଯେମିତି ପକାଇଦେନି ମସଲା। ମସଲା ଭଲ ଭାବରେ ଗୋଳେଇଦେନି। ଗୋଳେଇ ଦେଲା ପରେ ମ୍ୟାଗି ହେଇଗଲା ରେଡ଼ି। ତାପରେ ଗୋଟେ ଥାଳିକୁ ଏଇନା ବର୍ତ୍ତମାନ କାଢ଼ିଦେବି। କାଢ଼ିଦେଲି। କାଢ଼ି ଦେଇ ସାରିକି ନେଇଆଇଲି ଅଟା। ଅଟା ଗୁଡ଼ାକୁ ନେଇଆଇଲି। ପ୍ରଥମେ ଛୋଟ ଛୋଟ କରି ଗୋଳା କରିଦେଲି। ଛୋଟ ଛୋଟ ଗୋଳା କରିକି ଯେମିତି ଆମେ ପିଠା ତିଆରି କରନ୍ତି, କାକରା ପିଠା, ସେମିତି କରିଦେଲି। ତା ଭିତରେ ସେ ମ୍ୟାଗି ପୁରକୁ ଦେଇଦେଲି। ମ୍ୟାଗି ପୁରକୁ ଦେଇଦେଲି, ତାପରେ ତିଆରି ହେଇଗଲା ମ୍ୟାଗି ପୁର ଦିଆ ଅଟା ପିଠା, କାକରା, ଅଟା କାକରା। ଆପଣ ଯେମିତି ବି କହିପାରିବେ, କିନ୍ତୁ ମୁଁ କାକରା ତ କହିପାରିବିନି, କିନ୍ତୁ ମ୍ୟାଗି ଚପ୍। ତାପରେ କଢ଼େଇ ବସେଇକି ତେଲ ଦେଇଦେଲି। ତେଲ ଗରମ ଟିକେ, ମାନେ ବେଶୀ ଗରମ ନୁହେଁ, କମ୍ ଗରମ ଭିତରେ ପକାଇଦେନି। ପକାଇ ଦେଇକି ତାକୁ ଭଲ ଭାବରେ ଦୁଇ ପଟ ଓଲଟେଇକି ଭାଜିଦେନି। ଯେମିତି କଲର୍ ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ହେଇଛି। ଆଉ ଖାଇକି ଖାଇଲେ ଜଣା ହେବ କେମିତି ହେଇଛି ଜିନିଷଟା। ତାପରେ ଦେଖନ୍ତୁ କେତେ ବଢ଼ିଆ। ତାପରେ ମୋ ପୁଅ, ମୁଁ ଟିକେ ଭାଙ୍ଗିକି ଦେଖିନି କେମିତି ହେଇଛି। ଦେଖନ୍ତୁ, ମ୍ୟାଗି ପୁର ଦିଆ କାକରା ପିଠା। ରହିଲି, ଜୟ ଜଗନ୍ନାଥ।